ଏଇଟା ଆମର ଓଜନ ଫାର୍ମାସ୍ୟୁଟିକାଲର ଆଟମ୍ ଡିଭିଜନ୍ ଅଛି କ୍ୱିକ୍ ଅଏଲ୍। ତ କ୍ୱିକ୍ର ନାଁ ଏଇଥିପାଇଁ ରଖାହେଇଛି କି ଇନ୍ଷ୍ଟାଣ୍ଟ ରିଲିଫ୍ ଦେଇପାରୁଛି, କ୍ୱିକ୍ ରିଲିଫ୍ ଦେଇପାରୁଛି। ଯେକୌଣସି ପେନ୍ ଅଛି, ଜଏଣ୍ଟ ପେନ୍ ହେଲା, ମସଲ ପେନ୍ ହେଲା, ଆପଣଙ୍କର ଆକ୍ୟୁଟ୍ ଆଉ କ୍ରୋନିକ୍ ପେନ୍ ଯାହା ବି ହେଉଛି, ନି ପେନ୍, ଲୋ ବ୍ୟାକ୍ ପେନ୍, ସର୍ଭାଇକାଲ୍ ପେନ୍, ଏନି ଟାଇପ୍ ଅଫ୍ ପେନ୍ରୁ ଆପଣଙ୍କୁ ଇମିଡ଼ିଏଟ୍ ରିଲାକ୍ସ ମିଳିପାରୁଛି। ଆମ ପାଖରେ ରହିଛି ଜଏଣ୍ଟ ପେନ୍ ଅଏଲ୍ ଛାଡ଼ିଲା ପରେ ଆପଣଙ୍କର ଜଏଣ୍ଟ ପେନ୍ ଜେଲ୍ ଅଛି, ଆପଣଙ୍କର ଆୟୁର୍ବେଦିକ ଫେସ୍ୱାସ୍ ଅଛି, ନିମ୍ ଫେସ୍ୱାସ୍, ଆୟୁର୍ବେଦିକ ଆଲୋଭେରା ଫେସ୍ୱାସ୍, ଆୟୁର୍ବେଦିକର ସାଣ୍ଡାଲ୍ ଫେସ୍ୱାସ୍, ଆୟୁର୍ବେଦିକ ସାବୁନ ଅଛି, ନିମ୍ ସାବୁନ, ଆଲୋଭେରା ସାବୁନ। ଆଉ ସବୁଠାରୁ ଆଉ ଗୋଟେ ବହୁତ ଭଲ ଭଲ ପ୍ରଡ଼କ୍ଟ ଅଛି ଯେଉଁଟାକି ଆଇଟିସି ଅଏଲ୍ ଅଛି, ଆଇଟିସି ଆଇଡ୍ରପ୍ ଅଛି, ଯେଉଁଟା ଆପଣଙ୍କର ରେଡ଼ନେସ୍ ହେଉଛି ଆଇ, ତ ସେଇଟା ରେଗୁଲାରଲି ୟୁଜ୍ କରିପାରିବେ। ଯେତେ ଆଜିକା ଡେଟ୍ରେ ଯେଉଁ ଡଷ୍ଟ ଉଡ଼ୁଛି, ତ ରେଗୁଲାର ଆପଣ ୟୁଜ୍ କରିପାରିବେ, ନାହିଁ କିଛି କିଛି ବି କ୍ଷତିକାରକ ନାହିଁ, 100% ଆୟୁର୍ବେଦିକ ଅଛି, କୌଣସି ସାଇଡ୍ ଇଫେକ୍ଟ ନାହିଁ। ତ ଯେଉଁ କ୍ୱିକ୍ ଅଏଲ୍ଟା ଅଛି ସେଇଟା ଇନ୍ଷ୍ଟାଣ୍ଟ ରିଲିଫ୍ ଦେଉଛି। ଆଉ ସମସ୍ତେ ଆମେ ଆ ପୂର୍ବରୁ ରଥଯାତ୍ରାରେ ବି ଷ୍ଟଲ୍ କରିଥିଲୁ, ରଥଯାତ୍ରାରେ ଏକ୍ସପିରିଏନ୍ସ ଜୋନ୍ କରିଥିଲୁ, ଯେତିକି ବି ସାମ୍ପଲ୍ ଆମେ 50,000 ପିସେସ୍ ସାମ୍ପଲ୍ ବାଣ୍ଟିଥିଲୁ, ଅଲ୍ ଇଣ୍ଡିଆ ଡିମାଣ୍ଡ ଜେନେରେସନ୍ ବି ହେଇଛି। ତ ଏଇଟା ସବୁ ମେଡିସିନ୍ ଷ୍ଟୋର୍ରେ ଆଭେଲେବୁଲ୍ ହେଇପାରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।